ଆଜ୍ଞା କୁଟୁଣ୍ଡା ତିନାଥ ମଣା ୟୁଆଡ଼େ ମୋର ସନ୍ତୋଷ ବିଷୟ କ'ଣ ହେଇଛି ଆଜି ଥାନା ଘେର ଆଜି ବୋଇଲେ ଆଜ୍ଞା ଆଜିକି 14 ଦିନ ହେଲା ଗୋଟେ ପିଲା ଗାଁରେ ଦୁର୍ନୀତି କରୁଥିଲା ବହୁତ କିଏ ସେ ତାଙ୍କ ନାଁ ହେଉଛି ମନୋଜ କୁମାର ସ୍ୱାଇଁ ପିତା କବିରାଜ ସ୍ୱାଇଁ କୁଟୁଣ୍ଡା ହେଲେ ଏ ଭିତରେ ଆଜ୍ଞା ସେ ପିଲାକୁ ଗାଁରେ ଗୋଟେ ବାର୍ଥଡ଼େ ଜନ୍ମଦିନ ପାଇଁ କେକ୍ କାଟୁଥିଲେ ତାକୁ ଟେକା ପଥର ମାରି ଗଣ୍ଡଗୋଳ କଲା ଗଣ୍ଡଗୋଳ କଲେ ପୋଲିସ ଥାଇକି ମଧ୍ୟ ଗଣ୍ଡଗୋଳ କଲା କଲା ପରେ କ'ଣ ହେଲା ପିଲାମାନେ ଗାଁର ତାକୁ ବାଡ଼ାବାଡ଼ି କଲେ ବାଡ଼ାବାଡ଼ି କଲାରେ ଆସିଲା ମେଡ଼ିକାଲରେ ଜଏନ୍ ହେଇଗଲା ଜଏନ୍ ହେଲାରେ ପୋଲିସ ତାକୁ ଆରେଷ୍ଟ କରୁନାହାନ୍ତି କିନ୍ତୁ ଆମର 9ଟା ପିଲାକୁ ସେ ଆରେଷ୍ଟ କରିକି ଥାନାକୁ ଛାଡ଼ି ସେଦିନ 5ଟା ଆଜି 4ଟା କାଲି ରାତ୍ର 12ଟା ଘଣ୍ଟେ ବେଳେ ଉଠେଇକି ଆଣିଛନ୍ତି ପୋଲିସ ସେ ପିଲା ଇଞ୍ଜୁରୀ ରିପୋର୍ଟ ଦେଉଛି କିନ୍ତୁ ସିଏ ଚାଲୁଛି ଆରେଷ୍ଟ ହଉନି ଗଲା ପରେ ପୋଲିସ ଗଲା ପରେ ସେ ରାମହରି ଜେନାର ଘରକୁ ଯାଇକି ଆଉ ଥରେ ଗାଳି କରୁଛି ମୋ ଘରେ ପଶିକିରି ଏମିତି ବିରେଳି ଭାଙ୍ଗିକିରି ପଶିକିରି ଆମର ସ୍ୱାମୀ ଆଉ ସାନ ପୁଡ଼ି ଉପର ଘରେ ଶୋଇଥିଲେ ଆମେ ଶାଶୁ ବୋଉ ତଳ ଘରେ ଶୋଇଥିଲୁ ମୁଁ କହୁଛି ରୁହ ମୋ ବୋଉଟା ଅଛି ଭୁଆ ଶୁଣି ବୋଉ ମୋ ବୋଉ ଚକୁଡ଼ିବ ଡେଲିଭରି ଅଛି ଆଉ ମୁଁ ଖୋଲା କରିଦେଲେ କବାଟ ଆମର ଯାଉନଥିବ ନିର୍ଦ୍ଦୋଷ ପଡ଼ିଲେଣି ଅନ୍ୟ ଘରୁ ତମେ କ'ଣ ଆଇଆର ବେଳେଗୁରୁ ବଳପତ୍ର ପଶିକିରି ମୋ ପୁରା ବୋଉରୁ ପେଟ ପୁଞ୍ଜି ଚକୁଡ଼ିକିରି ମୋ ହାତ ଚକୁଳୁ ବୋଲି କିଶାଲାଲ ବେଲାଣି ଆମ ସାନ ପୁଅ ବେଲା କିଶାଲାଲ ବୋ ଘରେ ଯୁଗୁଲା ବୋଲି ଲୋକ ବେଲା ଆଡ଼କୁ ପୋଲିସ ଆଣେ ମୋ ବୋଉକୁ ମୋତେ ଚକୁଡ଼ି ଯାଇକି ଉପର ଘର ଉଠେ ଯାଇକିରି ଦିଗପହଣ୍ଡି ଥାନା ଅନ୍ତର୍ଗତ କୁଟୁନଡ଼ା ଗ୍ରାମର ତଳ ଦିନେ ମନୋଜ ସ୍ୱାଇଁ ନାମକ ଜଣେ ବିଭ୍ରାନ୍ତକାରୀ ଆତଙ୍କବାଦୀ ଆତଙ୍କକାରୀ ନାମରେ କୁଟଣ୍ଡା ଗ୍ରାମବାସୀ ଏତଲା ଦେଇଥିଲେ ଯେହେତୁ କି ସେ ଜଣେ ଗ୍ରାମର ଜଣେ ଖଳ ବ୍ୟକ୍ତି ସହିତ ମା ଭଉଣୀଙ୍କ ଇଜ୍ଜତ ଉପରେ ସବୁବେଳେ ଇଙ୍ଗତ କରୁଥାଏ ଓ ସହିତ କିଛି ଦିନ ତଳେ ରାଧାକୃଷ୍ଣ ମନ୍ଦିରରୁ କିଛି ଧନ ସମ୍ପତ୍ତି ଲୁଟି ନେଇ ସେ ଫେରାର ଥିଲା ସେ ବାବଦରେ ଗ୍ରାମବାସୀ ଏତଲା ଦେଇଥିଲେ ମଧ୍ୟ ଦିଗପହଣ୍ଡି ଥାନା ଅଧିକାରୀ ତାଙ୍କୁ ଗିରଫ କରିପାରିନଥିଲେ ପରବର୍ତ୍ତୀ ସମୟରେ ମନୋଜ ସ୍ୱାଇଁ ଯିଏକି ସେଠାର ଜଣେ ଖରାପ ବ୍ୟକ୍ତି ସେ ଗ୍ରାମବାସୀଙ୍କ ନାଁରେ ପାଲଟା ଏତଲା ଦେଇଥିଲେ ସେ ଏତଲା ଅନୁସାରେ ଦିଗପହଣ୍ଡି ଥାନା IAC କିଛି ଲୋକଙ୍କୁ ଗିରଫ କରି ଜେଲ୍କୁ ପଠାଇଥିଲେ ମଧ୍ୟ ଆତଙ୍କକାରୀ ମନୋଜ ସ୍ୱାଇଁଙ୍କୁ ବର୍ତ୍ତମାନ ସୁଦ୍ଧା ସେ ଗିରଫ କରିପାରିନାହାନ୍ତି ତା'ର ପ୍ରତିବାଦରେ ଆଜି କୁଟୁନଡ଼ା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବ୍ୟକ୍ତି ଆସି ଆଜି ଥାନା ଘେରା କରିଛନ୍ତି।